ମାଟି ତଳେ ପୋତି ହୋଇ ରହିଛି ଅନେକ ପୌରାଣିକ କୀର୍ତ୍ତିରାଜି। ଏକଥା ଆମେ ଏଥିପାଇଁ କହୁଛୁ କାରଣ କୋଣାର୍କ ଅଞ୍ଚଳରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତେବେ ଏଠି କ'ଣ ରହିଛି ତାହା ଏବେ ବି ଜାଣିବା ପାଇଁ ଗାଁ ଲୋକେ ଅପେକ୍ଷା କରି ରହିଛନ୍ତି। କେବଳ ଗାଁ ଲୋକେ ନୁହେଁ, ଏ ଅଞ୍ଚଳ ଲୋକମାନେ ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଅପେକ୍ଷା କରି ବସିଛନ୍ତି। କାରଣ କାହିଁକିନା ଗାଁର ଅତି ନିକଟରେ ଏକ ଜଙ୍ଗଲ ଭିତରେ ଅନେକ କାରୁକାର୍ଯ୍ୟର ମୂର୍ତ୍ତି ଏବେ ମାଟିରେ ପୋତି ହୋଇ ରହିଛି। ତେବେ ଏ କାରୁକାର୍ଯ୍ୟ ମୂର୍ତ୍ତି ବା ପଥର ଶିଳା ଏଠିକୁ କେଉଁଠୁ ଆସିଲା ଏବଂ ଏ କେତେ ବର୍ଷର ପଥର ଏବଂ ଏଠି କ'ଣ ମାଟି ତଳେ ବାସ୍ତବରେ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଗାଁ ଲୋକେ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆମେ ଏ ନେଇକି ମଧ୍ୟ ଇଣ୍ଟାକର ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା, ବାସ୍ତବରେ ଏ ମନ୍ଦିର ଏଠି ଅଛି ନା ଏ ଶିଳା କେଉଁଠୁ ଆସିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ଚିତ୍ର ଉପରେ ନଜର ପକାନ୍ତୁ, ଯେଉଁ ବିରାଟ ବିରାଟ ଶିଳା ପଡ଼ିଛି, ଅନେକ କାରୁକାର୍ଯ୍ୟ ଗୋଟିଏ ଗୋଟିଏ ଶିଳାରେ ରହିଛି ଏବଂ ସେ କାରୁକାର୍ଯ୍ୟ ବର୍ଣ୍ଣନା କରିବା ବୋଧହୁଏ ସମ୍ଭବପର ନୁହେଁ କାରଣ ଧୀରେ ଧୀରେ ସେ ଛପିଗଲାଣି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କୋଣାର୍କ ବ୍ଲକ ଅଞ୍ଚଳର ଚିତ୍ର ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ଏକ ଜଙ୍ଗଲ ଭିତରେ ଅର୍ଥାତ୍ ଏକ ଘଞ୍ଚ ଜଙ୍ଗଲ ବା ବଣ ଭିତରେ ରହିଥିବା ଇଏ ପଥର ଶିଳା ଗୁଡ଼ିକର ଚିତ୍ର ଆମେ ଆଲୋଚନା କରିବା। ଆମ ସହିତ ଦୀପକ ବାବୁ ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଗୋଟେ ଜାଗାକୁ ଚିହ୍ନଟ ଦେଖିଲେ, ଏବେ ସ୍ଥାନୀୟ ଲୋକଙ୍କର ସହଯୋଗରେ ଆପଣ ସେ ଜାଗାରେ ପହଞ୍ଚିଲେ, ଏ ବାସ୍ତବରେ ଏ ଯେଉଁ ଶିଳା ଗୁଡ଼ିକ ଆମେ ଦେଖୁଛେ, ଏ ଶିଳା ଗୁଡ଼ିକ କ'ଣ? ଆମେ ଦେଖୁଛେ ଅନେକ କାରୁକାର୍ଯ୍ୟ ହୋଇଛି, ଏ କାରୁକାର୍ଯ୍ୟ କ'ଣ ପାଇଁ ହେଇଥାଇପାରେ ଏବଂ ଏତେ ଗୁଡ଼ାଏ ଶିଳା ଏଠାରେ ପଡ଼ିବା କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ କ'ଣ ଦେଖୁଛନ୍ତି, କିଭଳି ଭାବରେ ସ୍ଥିତି ଏବଂ ଶିଳା ଗୁଡ଼ିକର ଉଦ୍ଦେଶ୍ୟରେ କ'ଣ ବାସ୍ତବରେ କ'ଣ ରହିବ ପ୍ରତିକ୍ରିୟା ଏବଂ ଶିଳା ଗୁଡ଼ିକ କେଉଁଠୁ ଆସିଛି ବୋଲି ଆପଣ କହିବେ? ଆକ୍ଚୁଆଲି ୟାକୁ ଆର୍କିଓଲୋଜିକାଲ ଟର୍ମସରେ କୁହାଯାଏ ହିରୋ ଷ୍ଟୋନ, ଆମ ଓଡ଼ିଆରେ କୁହନ୍ତି ବୀରଶିଳା। ଏ ବୀରଶିଳାର ଅର୍ଥ ହେଲା ସେ ସମୟରେ ବହୁ ପୁରାତନ ସମୟରେ ଯେତେବେଳେ ଯୁଦ୍ଧ ହୋଇଥିଲା ସେ ଯୁଦ୍ଧର ଏମାନେ ହେଲେ ଗୋଟେ ଗୋଟେ ସୈନିକ ବା ଯୋଦ୍ଧା, ତ ତାଙ୍କର ଜୀବିତ ଅବସ୍ଥାରେ ବା ଜୀବିତ ମୃତ ପରେ ଏସବୁ ଶିଳା ତିଆରି ହୋଇଛି, ତାକୁ ବୀରଶିଳା ସେଇଥିପାଇଁ କୁହାଯାଏ ଯେ ଯୁଦ୍ଧରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥାଏ। ଯଦି ଆପଣ ବୀର ସୈନିକମାନଙ୍କର ଯଦି ଯେତେବେଳେ ଜୀବନ ଦେଲେ ମାଟି ପାଇଁ ବା ସ୍ୱାଧୀନ ପାଇଁ ଯେତେବେଳେ ଜୀବନ ଦେଇଛନ୍ତି, ତାଙ୍କମାନଙ୍କର ଛବି ପ୍ରତିଛବି ଗୁଡ଼ିକ ଏ ଶିଳା ଗୁଡ଼ିକରେ ଅଙ୍କା ଯାଇଥିବା ବୋଧେ ଆପଣ କହୁଛନ୍ତି, ଏ କେସ କେଉଁ ସମୟରେ ଶିଳା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି? ତ ବୀରଶିଳା ବହୁତ ପୁରାତନ ସମୟ ଥାଏ, କିନ୍ତୁ ଇଏ ଯାହା ଲାଗୁଛି ଏଇଟା ଗଙ୍ଗରୁ ଗଜପତି ଯେଉଁଟା ଆମର ସୂର୍ଯ୍ୟବଂଶୀ ସମୟ ସେଇ ସମୟ ପାଖାପାଖି ଲାଗିବେ ବା ତା ପାଖାପାଖି 1200-1500 ମଧ୍ୟର ବୋଲି ଆମେ ଅନୁମାନ ଲଗାଇ ପାରିବା। ତାଠାରୁ ପୁରାତନ ବି ହୋଇପାରେ, କିନ୍ତୁ 1200-1500 ପ୍ରଥମ ଦେଖି ଲାଗୁଛି। କିନ୍ତୁ ଯଦି ଆମେ ଦେଖିବା ଗୋଟିଏ ପରେ ଗୋଟିଏ ଶିଳା ବିଭିନ୍ନ ଜାଗାରେ ପଡ଼ିଛି, ମାଟି ତଳେ ଆଉ କିଛି ଥାଇପାରେ ଏ ଚର୍ଚ୍ଚା ହେବ ନା ମାଟି ତଳେ? କାରଣ କାହିଁକି ନା ଆମେ ଯେଉଁ ଶିଳା ଗୁଡ଼ିକ ଦେଖୁଛେ ଅନେକ ଶିଳା ଗୁଡ଼ିକ ପୋତି ହୋଇ ରହିଛି, ଅନେକ ଶିଳା ଗୁଡ଼ିକ ମଧ୍ୟ ଉପରେ ପଡ଼ି ରହିଛି, ଏଥିରୁ କୁହାଯିବ କି ଆଉ ମାଟି ତଳେ ଆଉ କିଛି ଥାଇପାରେ ଏ କଥା କୁହାଯାଇପାରେ? ଏବେ ବି ଯଦି ଆପଣ ଦେଖିବେ ଅନେକ ଗୁଡ଼ିଏ ମାନେ ଶିଳାର ଅଧା ଅଧା ମାଟି ତଳେ ରହିଛି, ତା ତଳେ ନିଶ୍ଚିତ ଭାବରେ ମାଟି ତଳେ ଆହୁରି ବହୁତ ଗୁଡ଼ିଏ ଥିବ, କାହିଁକିନା ଏ ଅଞ୍ଚଳ ଯେଉଁଠି ବି ଖୋଳିଲେ ହିରୋ ଷ୍ଟୋନ୍ ଆମକୁ ମିଳୁଛି, ତ ଏଠି ନିଶ୍ଚିତ ଭାବରେ ଯଦି ଆଉ ଏକ୍ସକାଭେସନ୍ ହେବ ଆହୁରି ବହୁତ ଗୁଡ଼ିଏ ଶିଳା ରହିବ। ମୁଁ ଆପଣଙ୍କୁ କହୁଛି ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ହିରୋ ଷ୍ଟୋନ୍ ଅଛି, ଏମିତି ଓଡ଼ିଶାରେ ବିରଳ ଏତେ ହିରୋ ଷ୍ଟୋନ୍। କେଉଁ କାରୁକାର୍ଯ୍ୟ ଅଛି ଆପଣ ଯାହା ଚିହ୍ନଟ କ'ଣ କରୁଛନ୍ତି, ଯଦି କେଉଁ କାରୁକାର୍ଯ୍ୟ ଅଛି ବୋଲି ଆମେ କହିପାରିବା? ହିରୋ ଷ୍ଟୋନ୍ ଆକ୍ଚୁଆଲି ବେଶୀ କିଛି କାରୁକାର୍ଯ୍ୟ ନଥାଏ, ସେଠି ଗୋଟେ ହିରୋ ଥିବ, ହିରୋ ମାନେ ସେ ଯୋଦ୍ଧା, ସେ ଯୋଦ୍ଧାର ହାତରେ ଗୋଟେ ଢାଲ ଥିବ ଆଉ ଗୋଟେ ତରବାରୀ ଉପରକୁ ଉଠି ରଖିଥିବ, କୌଣସି କୌଣସି ସ୍ଥାନରେ ସେ ହାତୀ ଉପରେ ଯାଉଥାଏ କି ଘୋଡ଼ା ଉପରେ ଯାଉଥାଏ କି ତା ପାଖରେ 2-3 ଜଣ ସୈନିକ ଥାନ୍ତି, ଏମିତି ବିଶେଷ କାରୁକାର୍ଯ୍ୟ ନଥାଏ, କେବଳ ଗୋଟିଏ ଯୋଦ୍ଧାକୁ ସେ ସୂଚନା ରହିବା। ଯଦି ଏତେ କାରୁକାର୍ଯ୍ୟ ଗୁଡ଼ିକ ପୁରାତନ ପଥର ବା ପୁରାତନ ଶିଳା ରହିଛି ଏ ଜାଗାରେ, ଆଉ ଅଲଗା କିଛି ଥାଇପାରେ ଚର୍ଚ୍ଚା ହେଉଛି? କାରଣ କାହିଁକି ନା ଉପରେ ଯେତିକି ଶିଳା ପଡ଼ିଛି ବା ଯେତିକି ଷ୍ଟୋନ୍ ପଡ଼ିଛି ବୋଲି ଆପଣ ହିରୋ ଷ୍ଟୋନ୍ କଥା କହୁଛନ୍ତି, ଯଦି ବିଭିନ୍ନ କାରୁକାର୍ଯ୍ୟ ରହିଛି ଏହା ଉପରେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଆବଶ୍ୟକ ରହିଛି କି ଏ ବିଷୟରେ ଅଧିକ କିଛି ବାହାର କରିବା ପାଇଁ ତଥ୍ୟ, ତେବେ ଶିଳା ଗୁଡ଼ିକ କେଉଁଠୁ ଆସିଲା, କିଭଳି ଭାବରେ ଆସିଲା ଏବଂ ଏ ବାସ୍ତବରେ ଏ ଜାଗାକୁ ଆସିଲା କେମିତି, ଏ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକ ଅଛି। ଦାବି କ'ଣ ରହିବ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ଆପଣ? ଦେଖନ୍ତୁ, ପ୍ରଥମ କଥା ହେଲା ଏ ସ୍ଥାନ ବିଷୟରେ ପ୍ରତ୍ନତତ୍ତ୍ୱ ପାଖରେ ସୂଚନା ରହିଛି, ତାର ମୁଖ୍ୟ କାରଣ ହେଲା ଆପଣ ଯଦି ଦେଖିବେ ଷ୍ଟେଟ୍ ମ୍ୟୁଜିୟମରେ ଗୋଟେ ସ୍ଥାନରୁ ଯାଇକି ଗୋଟେ ହିରୋ ଷ୍ଟୋନ୍ ରହିଛି, ତ ଏଇଠି ଗୋଟେ ଦେଖନ୍ତୁ ସେମାନେ ଗୋଟେ ଘର ବି ତିଆରି କରିଥିଲେ, ସେଇଟା ଅଧା ହେଇକି ଅଛି, ତ ଏସବୁ ଶିଳା ଗୁଡ଼ିକ ଆଗ ସେ ଘରକୁ ସ୍ଥାନାନ୍ତରିତ କରି କେମିତି ଆମେ ସୁରକ୍ଷା ସହିତ ରଖିବା, ସେଇଟା ହେଲା ପ୍ରଥମ ଦାବି। ଆଉ ତାପରେ ଆଉ ଯାହା ସେଇଟା ରହିସାରିଲା ପରେ ଏକ୍ସକାଭେସନ୍ ହଉ, ତାପରେ ତା ତଳେ ଯାହା ଯାହା ବି ଆହୁରି ଯଦି ମିଳିବ। ଆପଣ ଗୋଟେ ବଡ଼ ସୂଚନା ଦେଉଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ମଧ୍ୟ ଏକ ସମ୍ପର୍କରେ ଖବର ଅଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀ ବା ଅଧିକାରୀମାନେ ମଧ୍ୟ ଏ ଜାଗାରୁ ଏକ ସେଇ ହିରୋ ଷ୍ଟୋନ୍ ମଧ୍ୟ ନେଇଥିବାର ମଧ୍ୟ କୁହାଯାଉଛି ଏବଂ ଏଠାରେ ଗୋଟେ ମଧ୍ୟ ଏଇ
ଷ୍ଟୋନ୍ ଗୁଡ଼ିକ ରଖିବା ପାଇଁ ବା ସଂରକ୍ଷିତ ଭାବେ ରଖିବା ପାଇଁ ଗୋଟିଏ ବଖରା କରାଯାଇଛି, କିନ୍ତୁ ଗ୍ରାମବାସୀଙ୍କର ଦାବି ହେଉଛି ବାସ୍ତବରେ ସବୁ ଗୁଡ଼ିକ ପଥର ଗୁଡ଼ିକ ଏଠୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନରେ ରଖିବା ଆବଶ୍ୟକ ରହିଛି, ଏବଂ ବାସ୍ତବରେ ଏ ଜାଗାକୁ କେଉଁ କିଭଳି ଭାବରେ ଶିଳା ଆସିଲା, ଏ ଜାଗାରେ ଆଉ କ'ଣ ଅଛି, ଏ ବିଷୟରେ ମଧ୍ୟ ଜାଣିବା ପାଇଁ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଉତ୍ସାହ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ବର୍ଷ ତଳେ ଆପଣ ଦେଖୁଛନ୍ତି ଚିତ୍ର, ଆପଣମାନେ ଯେବେ ଜନ୍ମ ହୋଇଥିଲେ ଯଦି କୁହାଯାଉଛି ଏ ଯୁଦ୍ଧ ସମୟର କଥା, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଜେଜେବାପା ଗୋଷୀବାପା ମୋରୁ ମଧ୍ୟ କଥା ଶୁଣୁଥିବେ, ଏ ହୀରା ପଥର ବା ହିରୋ ଷ୍ଟୋନ୍ ପଥର ଆପଣମାନେ କେବେଠୁ ଦେଖିଲେ, ଏ ସମ୍ପର୍କରେ ଆପଣମାନେ କ'ଣ ଜାଣିଛନ୍ତି? ଇଏ ହୀରା ଇଏ ପଥର ଯେଉଁ ଦେଖୁଛୁ ଆମ ମାନେ ବାପା ଜେଜେବାପା ତରଫରୁ ସିଏ ବି କହନ୍ତି, ସିଏ କେବେ ଦେଖନ୍ତି ସିଏ ଆମକୁ କହୁଥିଲେ। ଇଏ ମାନେ ପ୍ରଥମ କରିକି ଆମର ଗୋଟେ ବଂଶ ଅଛି, ଇଏ ଆମକୁ ଖାଲି ଏଇ ଯେଉଁ ପଣା ସଂକ୍ରାନ୍ତି ବୋଲି ଆମ ଜେଜେବାପା ମାନେ ସେତେବେଳେ ଆମର ଜଣଙ୍କର ଦେହ ଖରାପ ଥିଲା, ପଣା ସଂକ୍ରାନ୍ତି ବୋଲି ଆମେ ଏଠି ଆସିକିରି ତାଙ୍କୁ ମାନେ ହଳଦୀ ମାଖି ଏଇ ଗାଧୁଆଗାଧି କରି ପଣା ଖାଲି ଭୋଗ କରୁ, ସେ ଆମ ପୂର୍ବତନରୁ ରହିଆସୁଛି। ଏ ସମ୍ପର୍କରେ ଜାଣିବା ପାଇଁ ଅଧିକ ସୂଚନା ପାଇଁ କେଉଁଠୁ ଆସିଲା ହିରୋ ଷ୍ଟୋନ୍, କିଭଳି ଭାବରେ କାରୁକାର୍ଯ୍ୟ ଅଛି, ବାସ୍ତବରେ ଏ ଜାଗାରେ କ'ଣ ଅଛି, ଜାଣିବା ପାଇଁ ମନେ ଉତ୍ସାହ ଥିବ? ଆମର ବହୁତ ଉତ୍ସାହ, ଆମେ ବହୁତ ମାନେ ଲୋକଙ୍କୁ କହିଥିଲୁ, ବହୁତ ଆଡ଼େ ମାନେ ପ୍ରସ୍ତାବ ବି କରିଥିଲୁ, କିଛି ଲୋକ ଆସିଥିଲେ ବି ସେଇ ଆସିବେ ଦେଖିବେ ମାନେ କହିବେ ସବୁ ତୁମର ଠିକ ହେଇଯିବ ସବୁ କଥା ହବ। ହିରୋ ଷ୍ଟୋନ୍ ବିଷୟରେ ଜାଣିବା ପାଇଁ କେତେ ମନେ ଉତ୍ସାହ? ବହୁତ ଆଜ୍ଞା, ବହୁତ। ବାସ୍ତବରେ ଏ ଜାଗାରେ କେତେ ବର୍ଷ ତଳରେ ଚିତ୍ର ବୋଲି ଆପଣ ଭାବୁଛନ୍ତି? ଆମେ ତ ଆମ ଜେଜେବାପା କହିଛନ୍ତି ତା ଆଗରୁ ଯିଏ ବହୁତ ଆଗରୁ ଏମିତି ପଡ଼ିଛି, ସିଏ ବି ଜାଣିନାହାନ୍ତି ଯେ ଇଏ କେତେ ବର୍ଷ ହେଲା, କେତେ ଶତାବ୍ଦୀ ହେଲା ପଡ଼ିଲାଣି, ତେଣୁକରି ଆମେ ବି ସେୟା ଦେଖିଆସୁଛୁ, ସିଏ ଭାବୁଛନ୍ତି ଆମେ ତାଙ୍କ ଅମଳରେ ସିଏ ବି ଦେଖି ଆସୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେତେ ବାପା ଗୋଷୀ ବାପା ଅମଳରୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି ବୋଲି ଯାହା ସ୍ଥାନୀୟ ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଅନେକ ହିରୋ ଷ୍ଟୋନ୍ ଗୁଡ଼ିକ ଏବେ ବି ମାଟି ତଳେ ପୋତି ହୋଇ ରହିଛି, ତେବେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ମାଟି ଭିତରେ ଆଉ କିଛି ଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଆଜ୍ଞା, ଆମେ ଯେଉଁ ଘରଟି ଦେଖୁଛି ପ୍ରତ୍ନତତ୍ତ୍ୱ ବିଭାଗ ଘର କରିଛି ଏ ଷ୍ଟୋନ୍ ଗୁଡ଼ିକ ମଧ୍ୟ ସଂରକ୍ଷିତ ଭାବେ ରଖିବା ପାଇଁ, ତେବେ ଆପଣମାନଙ୍କ ଆଉ ଅଧିକ ଦାବି କ'ଣ? ସବୁ ଷ୍ଟୋନ୍ ଗୁଡ଼ିକ ଆବଶ୍ୟକ ସରକାରମାନଙ୍କୁ ସବୁ ଷ୍ଟୋନ୍କୁ ନେଇକରି ଗୋଟେ ଘର କରିକିରି ସେଇ ଭଲ ଭାବରେ ରଖିବା ଦରକାର, ଏବଂ ଆମେ ଚାହୁଁଛୁ ଗୋଟେ ପର୍ଯ୍ୟଟନସ୍ଥଳୀ ହେଉ, ମୂର୍ତ୍ତି ଗୁଡ଼ିକ ସଂରକ୍ଷଣ ଭାବରେ ରହୁ, କାରଣ ଆମେ ଯେତିକି ମୂର୍ତ୍ତି ପିଲାଦିନୁ ଦେଖିଆସୁଛୁ, ଆମେ ଜେଜେବାପାଙ୍କୁ ଶୁଣୁଥିବା ସେମାନେ ଯୁଦ୍ଧ କରିବାକୁ ଯାଉଥିଲେ ପଥର ପାଲଟିଗଲେ, ସେଇଟା କେତେ ଦୂର ସତ ମିଛ ସେତେ ଆମେ ଜାଣିନୁ, କିନ୍ତୁ ପରମ୍ପରା ଯାହା କହୁଛି ଆମେ ଯାହା ଶୁଣି ଆସୁଛି ସେଇଟା, କିନ୍ତୁ ଆମେ ପିଲାଦିନୁ ସ୍କୁଲରେ ପାଠ ପଢ଼ୁଥିଲୁ ଏବେ ଯିବା ଆସିବା କରୁ, ବହୁତ ମୂର୍ତ୍ତି ଏବେ ପଡ଼ିଥିବାର ଆମେ ଦେଖୁ, ସ୍କୁଲରେ ଦେଖିକି ଆସୁ, ଆମେ ପିଲାମାନେ ପାଠ ପଢ଼ିକି ଆସୁ, ଲାଗେନି ଆଜ୍ଞା ଏତେ ବଡ଼ ବଡ଼ ଶିଳା ଏବଂ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି ଏବଂ ବିଭିନ୍ନ ଛବି ଅଙ୍କା ଯାଇଛି, ମନେ କେବେ ପ୍ରଶ୍ନ ଉଠିନି ଏ ଛବି କାହାର, କେଭଳି ଭାବରେ ଶିଳା ଆସିଲା, ଏ ମନେ ପ୍ରଶ୍ନ ଉଠିନି? ଏଇଭଳି ବି ଯେତେବେଳେ ପ୍ରଶ୍ନ ଆସେ ଆମେ ଆମର ବାପା ଜେଜେମାନଙ୍କୁ ପଚାରୁ, ସେ କହନ୍ତି ଆମେ ବି କହିପାରୁନୁ ଇଏ ମୂର୍ତ୍ତି କେବେଠୁ ଆସିଲା, କ'ଣ ହେଲା, କେମିତି ଏଠି ରହିଲା। ଗ୍ରାମବାସୀ ହିସାବରେ ଦାବି କ'ଣ ରହିବ ଆଜ୍ଞା? ଗ୍ରାମବାସୀ ଆମର ଦାବି ଏ ଯେଉଁ ଷ୍ଟୋନ୍ ସବୁ ରହିଛି ତାକୁ ଆମର ସଂରକ୍ଷଣ ଭାବରେ ରଖାଯାଉ, ଗାଁ ନାଁ ହେଉଛି ତିପୁରୀ। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେଉଁ ଚିତ୍ର କୋଣାସ ବ୍ଲକ ତିପୁରୀ ଆମ ନିକଟରେ ଥିବା ଏକ ଜଙ୍ଗଲ ଭିତରେ ଏ ହିରୋ ଷ୍ଟୋନ୍ ଗୁଡ଼ିକୁ ଆମେ ଦେଖିବାକୁ ପାଉଛୁ, ଏବଂ ଏ ହିରୋ ଷ୍ଟୋନ୍ ଗୁଡ଼ିକୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ପୂର୍ବରୁ ମଧ୍ୟ ଏକ ଷ୍ଟୋନ୍ ମଧ୍ୟ ନେଇକି ଷ୍ଟେଟ୍ ମ୍ୟୁଜିୟମ୍ରେ ରଖିଥିବାର ମଧ୍ୟ ସୂଚନା ଆସୁଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ମଧ୍ୟ ଏ ଜାଗାରେ ହିରୋ ଷ୍ଟୋନ୍ ଗୁଡ଼ିକ ସଂରକ୍ଷିତ ରଖିବା ପାଇଁ ମଧ୍ୟ ଏକ ଗୃହ ପ୍ରତ୍ନତତ୍ତ୍ୱ ବିଭାଗ କରିଛି, କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କର ଦାବି ବା ତିପୁରୀ ଗ୍ରାମବାସୀଙ୍କ ଦାବି ହେଉଛି ବାସ୍ତବରେ ଯେତିକି ବି ଏଠି ହିରୋ ଷ୍ଟୋନ୍ ଗୁଡ଼ିକ ପଡ଼ିଛି ବା ପଥର ଶିଳା ଗୁଡ଼ିକ ପଡ଼ିଛି, ଏହାକୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖିବା ଆବଶ୍ୟକ ରହିଛି ପ୍ରତ୍ନତତ୍ତ୍ୱ ବିଭାଗର। ଏହା ଉପରେ ମଧ୍ୟ ଆମେ ନଜର ରଖିବା କିଭଳି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଆଗାମୀ ଦିନରେ କିଭଳି ପଦକ୍ଷେପ ନେଉଛି, ଏ ପଡ଼ିଥିବା ହିରୋ ଷ୍ଟୋନ୍ ଗୁଡ଼ିକୁ କିଭଳି ଆକୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ମଧ୍ୟ ଆକୁ ରଖୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କିନ୍ତୁ ସମସ୍ତେ ଗ୍ରାମବାସୀ ହିସାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏ ଜାଗାରେ ହିରୋ ଷ୍ଟୋନ୍ ଆସିଲା କେଉଁଠୁ ବା ଏ ପ୍ରତିଛବି ଗୁଡ଼ିକ ଅଙ୍କା ଯାଇଥିଲା କ'ଣ ପାଇଁ, ଏ ପ୍ରତିଛବି ଗୁଡ଼ିକ କାହାର ଏବଂ ଏ ମାଟି ତଳେ କ'ଣ ଅଛି, ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଗ୍ରାମବାସୀ ଉତ୍ସାହର ସହ ଅପେକ୍ଷା କରିଛନ୍ତି। କୋଣାସରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।